ଘରେ ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସରାଜ ପଶ୍ଚିମ ଅଗରବତୀ। ଭଗବାନ ଯୋଉଠି ଏସରାଜର ବାସ୍ନା ସେଇଠି। ସୁବର୍ଣ୍ଣପୁର ଜିଲ୍ଲା ପିନିକା ବ୍ଲକ ସିଙ୍ଘିଚୁପା କ୍ୱାରେଣ୍ଟାଇନ୍ ସେଣ୍ଟରର ଅନ୍ତେବାସୀଙ୍କ ଦ୍ୱାରା ଦୀର୍ଘ ଏକ ଘଣ୍ଟା ହେବ ସୋନପୁର ଡୁଗୁରିପାଲି ରାସ୍ତାର ସିଙ୍ଘିଚୁପାଠାରେ ରାସ୍ତା ରୋକ ହୋଇଛି, ଫଳରେ ଏହି ରାଜ୍ୟ ରାଜପଥରେ ଶହ ଶହ ଗାଡ଼ି ଅଟକି ରହିଛି। ଏହି ସେଣ୍ଟରରେ ଅନ୍ତେବାସୀଙ୍କୁ ଖାଇବାକୁ ଦେବାବେଳେ ଖଲି ଦନା ବଦଳରେ ପଲିଥିନ୍ ବ୍ୟବହାର କରି ଖାଇବାକୁ ଦେଉଥିବା ଅଭିଯୋଗରେ ଏହି ରାସ୍ତା ରୋକ ହୋଇଛି। ଏମାନଙ୍କୁ ଖାଇବା ସମୟରେ ଖାଦ୍ୟ ନ ଦେଇ ବିଳମ୍ବରେ ଖାଦ୍ୟ ଦେଉଥିବା ମଧ୍ୟ ଅଭିଯୋଗ ହୋଇଛି। ତେବେ ଘଟଣାସ୍ଥଳରେ ଦୀର୍ଘ ସମୟ ସ୍ଥାନୀୟ ସରପଞ୍ଚଙ୍କୁ ଘେରି ରହିଥିଲେ, ପରେ ଗାଁ ଲୋକେ ପହଞ୍ଚି ଅନ୍ତେବାସୀଙ୍କୁ ବୁଝାସୁଝା କରିବା ପରେ ରାସ୍ତା ରୋକ ହଟିଥିବା ସୂଚନା ମିଳିଛି। ସୁବର୍ଣ୍ଣପୁରରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, ଲାଇଭ ଓଡ଼ିଶା ନ୍ୟୁଜ। ଡାକ୍ତର।